ହ୍ୟାଲୋ ଗାଇଜ, ତ ନମସ୍କାର। ଆଜି ଆମର ପ୍ରଥମ ଆଉ ନୂଆ ବ୍ଲଗିଂ ଆରମ୍ଭ ହଉଛି। ଆଜି ଆମର କିଛି କିଛି ଡିଜାଇନ ବାକି ରହିଯାଇଛି, ସେଇଟା କାମ ହବ ଆଉ କଲମ କେତେଟା ଢଳେଇ ପଡିବ। ଦେଖ, ଗୋଟା ପିଲା କେମିତି କଣ ସେ ବାଲିକି ବୁହାଇକି ନଉଛି। ଆଜି ପର୍ଯ୍ୟନ୍ତ କାମ ଶିଖି ପାଇଲାନି। ଦେଖନ୍ତୁ, ହଁ, ଡାଳି ପକେଇଲା ତ। ଆଚ୍ଛା, ଠେକା ବି ବାନ୍ଧି ଶିଖିନି ସେ ପିଲା। ଦେଖ, ତାକୁ ଆମର ବାନ୍ଧି ଦଉଛନ୍ତି ଠେକା। ସେ ଠେକା ବାନ୍ଧିଦେଲେ ଯାଇକି ସେ ବାଲି ବୁହାଏ। ଆଜି ପୁରା ଫୁଲ ଜୋସ ରେ ଅଛି, ସେ ଏକାଟିଆ ସବୁ କାମ କରିଦବ। ହଁ, ଏପଟେ ଆମର ବିପିନ ମାଷ୍ଟର କାମରେ ବ୍ୟସ୍ତ ଅଛନ୍ତି। ହଁ, ଏପଟେ ଇଏ ଆସିଲେ ବାଲି, ପୁଣି ଗୋଟେ ବାଲି ମୁଣ୍ଡେଇକି ନେଇକି ଯିବେ ଫୋପାଡିବା ପାଇଁ। ଦେଖାଯାଉ। ହଁ, ହେଇଛି। ଦି କଡେଇ ପକେଇଲା ପରେ ଆମ ପିଲା ପୁରା ହାଲିଆ ହେଇଯାଇଛନ୍ତି। ଏବେ ଗୋଡି ପୁରେଇବାକୁ ଯାଉଛନ୍ତି। ଭଲସେ ଦେଖନ୍ତୁ, ସେଠି କାମ ଚାଲିଛି, ଗୋଟା ପେଟ ଆଗେ ଆଗେ ଚାଲିଛି। ଆଜି ପୁରା ଜୋସରେ ଏକା ଖଟିବ ସେ। କଣ ଭାବିଛି କି ଆଜି? ଆଜି ସେ ପୁରା କାମ ସରେଇବ, ଯାଇ ଗାଧେଇକି ଘରକୁ ଯିବ, ନହେଲେ ଯିବନି। ଦେଖ। ହଁ, ମାଷ୍ଟର ଆଜି ବାହୁବଲି ସାଜିଛନ୍ତି। ହଁ, ଜିଓରେ ବାହୁବଲି ଆସିଗଲେ ଲୋକନାଥ ସିମେଣ୍ଟ ନେଇ। ହଁ, ଦେଖନ୍ତୁ ଗାଇଜ, ତାଙ୍କର ପୁରୁଣା ଏକ୍ସପିରିଏନ୍ସ ଅଛି ସିମେଣ୍ଟ ବୁହାଇବାର। ସିମେଣ୍ଟ ପକେଇ ପୁରା ଗୋଳେଇ ଘାଣ୍ଟି ପକେଇବେ। ବିପିନ ମାଷ୍ଟର କରଣୀ ଚଲାଉଛନ୍ତି କଢେଇରେ, ଯେମିତି ଖରିକା ଚଲେଇଲା ଭଳିଆ। କାମରେ ପୁରା ଜୋରସୋର ଆମର ବାନର ସେନା ସବୁ ଲାଗି ଯାଇଛନ୍ତି। ହଁ, ଦେଖାଯାଉ। ଦେଖନ୍ତୁ, ସମସ୍ତେ କାମ କରୁଛନ୍ତି, ଗୋଟିଏ ଲୋକ ତା ଭିତରେ କିନ୍ତୁ ଅଛି, ସେ କାମ କରୁନି। କିଏ କହିପାରିବ ସେ ପିଲାଟା କିଏ? ସମସ୍ତେ କାମ କରୁଛନ୍ତି, କିନ୍ତୁ ଗୋଟିଏ ପିଲା ତା ଭିତରେ, ସେ କାମ କରୁନି। ସେ ଖାଲି ବରାଦ କରିକି ବୁଲୁଛି। ଆମେ ତ ଜାଣିଛୁ, ଆପଣ ମାନେ କହିପାରିବେ କି କିଏ ସେ? ସିଏ ଉପରେ ଆମର ଦୀପକ ବାବୁ ଅଛନ୍ତି, ଯେ ଭାର ସମ୍ଭାଳୁଛନ୍ତି। ଆଉ ତଳେ ମୁଁ, ତାପରେ ମାଷ୍ଟର, ଲିଟୁନା ଆଉ ଆଉ ସମ ସବୁ ସବୁ ପିଲା ଅଛନ୍ତି। ଆଜି ପୁରା କାମ ପୁଆଇ ଦେବେ। ଆଜି ପିଲା କାମ କରି 10ଟା ଥଣ୍ଡା ପିଇଛନ୍ତି। ଫ୍ରୁଟି, କାମ୍ପା, ଥମ୍ସ ଅପ୍, ସ୍ପ୍ରାଇଟ, ମାଜା ଏ ସବୁ ପିଇ ଯାଇଛନ୍ତି। ଆଜି ଟିକେ ଖରା କମ ହେଇଥିଲା, ସେଥିପାଇଁ ପିଲାମାନେ ଆଜି ଦେଖନ୍ତୁ ତାଙ୍କ ଅବସ୍ଥା। ଚାରି ଜଣ ଖଟି ଖଟି କଣ ହେଇଛି ତାଙ୍କ ଅବସ୍ଥା।